ବିଏମ୍ସିର ଝିଣ୍ଟିକା ମାରି ବଣି ପୋଷା ନୀତି, ସ୍ମାର୍ଟ ସିଟି ଉନ୍ନତିକରଣ ନାଁରେ ଗରିବ ପେଟରେ ଲାତ, ପ୍ରଶାସନ ବିରୋଧରେ ଉଠା ଦୋକାନୀଙ୍କ ଦୁର୍ବାର ଆନ୍ଦୋଳନ ଚେତାବନୀ। ଆସୁଛି ହକି ବିଶ୍ୱକପ୍, ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର। ମହା ଆଡ଼ମ୍ବରରେ ମେଗା ଇଭେଣ୍ଟର ଆୟୋଜନ ନେଇ ଅଣ୍ଟା ଭିଡ଼ିଛି ବିଏମ୍ସି। ତେବେ ସହର ସଜାଡ଼ିବାକୁ ବିଏମ୍ସି ଏବେ ରାଜଧାନୀ ରାସ୍ତାକଡ଼ରୁ ଉଠା ଦୋକାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି, ଯାହା ଭୁବନେଶ୍ୱରର ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଉଠା ଦୋକାନୀଙ୍କ ରୋଜଗାର ଉପରେ ଲାତ ସଦୃଶ ହୋଇଛି। ରାଜମହଲ ହଉ କି ପଟିଆ, ମାଷ୍ଟର କ୍ୟାଣ୍ଟିନ୍ ହଉ କି ଜୟଦବିହାର, ସବୁଠି ବିଏମ୍ସି ପ୍ରଶାସନର ଜୋର ଜବରଦସ୍ତ ଉଠା ଦୋକାନ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଛି। ହଜାର ହଜାର ଉଠା ଦୋକାନୀଙ୍କ ପକ୍ଷରୁ ଏହାକୁ ତୀବ୍ର ବିରୋଧ କରାଯାଇଛି। ଆଉ ଆଜି ଗୋଟିଏ ଆମେ ଯେଉଁ 4 ଦିନ ତଳେ ଯେଉଁ ପେଟ ଗର୍ଜନ ସମାବେଶ କରିଥିଲୁ ବା ଯେଉଁ ଭଙ୍ଗାଭଙ୍ଗି ଚାଲିଥିଲା ବିଏମ୍ସିର ନର୍ଥ ଜୋନ୍ର, ତା ବିରୁଦ୍ଧରେ ଆମେ ଗୋଟେ ବଡ଼ ରାଲି କରିଥିଲୁ। ରାଲି କରିବା ପରେ ସେ ଆମକୁ 7 ଦିନ ସମୟ ଦେଇଥିଲେ, 7 ଦିନ ଭିତରେ ଆମେ ଡାକିକି ଆଲୋଚନା କରିବୁ, ଆଲୋଚନା କଲାପରେ ଯେପର୍ଯ୍ୟନ୍ତ ଆଲୋଚନା ନହୋଇଛି ସେପର୍ଯ୍ୟନ୍ତ ଏଭିକ୍ସନ ବନ୍ଦ ରହିଲା ବୋଲି କହିଥିଲେ। କିନ୍ତୁ ଆଜି 7 ଦିନ ନୁହେଁ, 3 ଦିନ ଭିତରେ ସେମାନେ ଡାକିଦେଲେ। ସେ ଆଲୋଚନାରେ ଆମର ଯେଉଁ 10 ଦଫା ଦାବି ଦେଇଥିଲୁ, 10 ଦଫା ଦାବି ଭିତରେ ସେ ସବୁଯାକ ଦାବିକି ମାନି ନେବା ପାଇଁ ପ୍ରସ୍ତୁତ ହେଲେ ଏବଂ ମାନି ବି ମଧ୍ୟ ନେଲେ। ତା ସହିତ ସିଏ ମଧ୍ୟ ଆମକୁ କିଛି ଟ୍ୟାକ୍ସ ଦେଲେ। ସହରଟାକୁ ସୁନ୍ଦର କରିବାକୁ ହେଲେ ବିଏମ୍ସିର ଯେତିକି ଦାୟିତ୍ୱ ଅଛି ମଧ୍ୟ ପବ୍ଲିକ ବା ଜନସାଧାରଣଙ୍କର ବା ଆମମାନଙ୍କର ତାଠାରୁ ଅଧିକ ଦାୟିତ୍ୱ ଅଛି। ଆଜି ଏନେଇ ଉତ୍ତର ଭୁବନେଶ୍ୱରର ଉଠା ଦୋକାନୀ ସଂଘ ଏବଂ ବିଏମ୍ସି ମଧ୍ୟରେ ଆଲୋଚନା ହୋଇଛି। ଉଠା ଦୋକାନ ଉଚ୍ଛେଦ ସ୍ଥାନଗୁଡ଼ିକରେ ମୁକ୍ତା ଯୋଜନାରେ ବିକାଶ କରାଯିବ ବୋଲି ବିଏମ୍ସି ଅଧିକାରୀ କହିଛନ୍ତି। ଅନ୍ୟପଟେ ଆଜି ଜୟଦବିହାର ସମେତ ରାଜଧାନୀର ଅନେକ ସ୍ଥାନରେ ଉଠା ଦୋକାନ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଗାମୀ 30 ତାରିଖରେ 15,000ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ବିଏମ୍ସି କାର୍ଯ୍ୟାଳୟ, କଳିଙ୍ଗ ଷ୍ଟାଡିୟମ, ନବୀନ ନିବାସ ଏବଂ ବିଡିଏ ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ଆମ ପ୍ଲାନ୍ ଆଗକୁ କ'ଣ ଅଛି? ଆମର ମୁକ୍ତା ଯୋଜନା ଅଣ୍ଡରରେ ଏଇ ଅଞ୍ଚଳରେ 36ଟା ପ୍ରୋଜେକ୍ଟ ଅଛି, ତାକୁ ଆପ୍ରୁଭ୍ କରିବା କଥା କହିଲୁ। ଆପ୍ରୁଭ୍ ହେଲା ପରେ ୱାର୍ଡ ୱାଇଜ୍ ଯେଉଁ ପ୍ରାୟୋରିଟି ଅଛି ଏବଂ ଟିମ୍ ଫର୍ମେସନ୍ ହୋଇଛି, ସେଥିରେ ସିଲେକ୍ସନ୍ ପ୍ରୋସିଡ଼ିଓର ଅଛି, ଆପ୍ରୁଭାଲ୍ ହେବ ଏବଂ ଯାହାକୁ ଦିଆଯିବ ସେଇମାନେ ହିଁ ଦୋକାନ କରିବେ। ଆମେ ୱିଥ୍ ଡିଗ୍ନିଟିରେ ବସିବାର ଦୋକାନୀମାନଙ୍କ କଥା ଚିନ୍ତା ତାଙ୍କ ମନରେ ବତେଇଲୁ, ସେମାନେ ଆମ ସହିତ ସହଯୋଗ କରିବେ ବୋଲି ସହମତି ହେଲେ। ଏବଂ ୱିଥ୍ ଡିଗ୍ନିଟି କଥାଟା ଆମେ ତାଙ୍କୁ ଆଉ ଟିକେ ଏଲାବୋରେଟ୍ କଲୁ ଯେ ଆପଣ ଯେମିତି ଦୋକାନ ପାଇବେ, ଦୋକାନରେ କେହି ଆଉ ହାତ ମାରିବାକୁ ନଥିବେ, ଆପଣ ଜଷ୍ଟ ଟ୍ୟାକ୍ସ କି ଅନ୍ୟାନ୍ୟ କିଛି ପେମେଣ୍ଟ କରନ୍ତୁ ଏବଂ ଦୋକାନକୁ କଣ୍ଟିନ୍ୟୁ କରନ୍ତୁ। ଆଡ଼ମ୍ବରପୂର୍ଣ୍ଣ ଆୟୋଜନ ପାଇଁ ଉଠା ଦୋକାନୀଙ୍କ ଜୀବିକା ଉପରେ ବୁଲ୍ଡୋଜର୍କୁ ବିଭିନ୍ନ ମହଲରେ କଡ଼ା ବିରୋଧ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତ ମଳିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।